ସାମ୍ବାଦିକା ଗୌରୀ ଲଙ୍କେଶ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଋଷିକେଶ ଦେଉଡ଼ିକରକୁ ଏସଆଇଟି ଗିରଫ କରିଛି। 44 ବର୍ଷୀୟ ଫେରାର ଅଭିଯୁକ୍ତ ଋଷିକେଶକୁ ଏସଆଇଟି ଝାଡ଼ଖଣ୍ଡର ଧନବାଦ ଜିଲ୍ଲାର କତ୍ରାସରୁ ଗିରଫ କରିଥିବା ଜଣାପଡ଼ିଛି। ପୁଲିସ୍ ଜାଣିବାକୁ ପାଇଛି ଯେ ଋଷିକେଶ ନିଜର ପ୍ରକୃତ ପରିଚୟ ଗୋପନ ରଖି ବ୍ୟବସାୟୀ ପ୍ରଦୀପ ଖେମକାଙ୍କ ପେଟ୍ରୋଲ ପମ୍ପରେ କାର୍ଯ୍ୟରତ ଥିଲା। ଅଭିଯୁକ୍ତ ଋଷିକେଶକୁ ଆଜି କୋର୍ଟରେ ହାଜର କରାଯିବ। ଗୌରୀ ଲଙ୍କେଶଙ୍କୁ 2017 ସେପ୍ଟେମ୍ବର 5 ତାରିଖ ଦିନ ହତ୍ୟା କରାଯାଇଥିଲା।